ଲୋକମାନେ ବହୁତ ସହଜରେ କହିଦିଅନ୍ତି, ବିତି ଯାଇଥିବା ସମୟ ଭୁଲିଯାଅ, କିନ୍ତୁ ସେଇ କଥାରେ ଆମ ଉପରେ କଣ ପ୍ରଭାବ ପଡିଛି ଏହା ପଚାରିବାକୁ ହିଁ ଭୁଲି ଯାଆନ୍ତି। ଲୋକମାନେ ତମକୁ ଚିହ୍ନିବା ହିଁ ବନ୍ଦ କରିଦେବା ପୂର୍ବରୁ ନିଜର ପରିଚୟ ବନେଇ ଦିଅ। କେବେ କେବେ ଜୀବନରେ ଏକଲା ରହିବା ବି ଜରୁରୀ ଅଟେ, ନିଜ ସହ କଥା ହେବା ପାଇଁ। ପ୍ରଶଂସା ସ୍ୱୀକାର କରିବା ପାଇଁ ବିନମ୍ରତା ହେବା ଉଚିତ, ଆଉ ଭୁଲ ସ୍ୱୀକାର କରିବା ପାଇଁ ଗର୍ବ ହେବା। ଆମର ଗୋଟିଏ ଗୋଟିଏ ଭାବନା ଆମର ଭବିଷ୍ୟତ ବନେଇ ପାରିବ ଆଉ ବିଗାଡି ବି ପାରିବ। ଆଜିକାଲି ଲୋକେ ଏତେ ତଳକୁ ଖସିଗଲେଣି କି ବାସ୍ ନିଜର ଫାଇଦା ଉଠେଇବା ହିଁ ଜାଣନ୍ତି। ସମୟ ଖରାପ ଅଛି ତ ପରିଶ୍ରମ କର, ଆଉ ସମୟ ଯଦି ଭଲ ଅଛି ତ ସମସ୍ତଙ୍କର ସାହାଯ୍ୟ କର। ମିଛ କହି ଭରସା ଭାଙ୍ଗିବା ଠାରୁ ଭଲ ସତ କହି ସମ୍ପର୍କ ହିଁ ଭାଙ୍ଗିଦିଅ, କାରଣ ସମ୍ପର୍କ ତ ପୁଣି ଥରେ ଯୋଡ଼ି ପାରିବ, କିନ୍ତୁ ଭରସା କେବେ ବି ଯୋଡ଼ି ନଥାଏ। ଯଦି ମଣିଷ ଏବେ ମୋ ସହିତ କଣ ହେଉଛି ଏହାକୁ ଛାଡ଼ି ଏବେ ମୁଁ କଣ କରୁଛି ଏହା ଉପରେ ବିଚାର କରିବାକୁ ଲାଗିବ, ତ ଜୀବନ ଆହୁରି ଭଲ ହୋଇପାରିବ। ତିନୋଟି ଜିନିଷ ବର୍ବାଦ କରିଦିଏ, ଲୋଭ, ଈର୍ଷା ଆଉ ଦୁଃଖ। ଯାହା ଭଲ ଲାଗେ ତାହା ଗ୍ରହଣ କର, ଯାହା ଖରାପ ଲାଗେ ତାକୁ ତ୍ୟାଗ କର। ହୁଏତ ତାହା ବିଚାର ହଉ, କର୍ମ ହଉ, ପୁଣି ମଣିଷ ହେଉନା କାହିଁକି। ସେଇ ମଣିଷ ଉପରେ କେବେ ବିଶ୍ୱାସ କର ନାହିଁ ଯିଏ ତମକୁ ଅନ୍ୟର ରାଜ ଜଣେଇଥାଏ। ଯେତେବେଳେ ଆମେ ସମ୍ପର୍କ ପାଇଁ ସମୟ ବାହାର କରିନଥାଉ, ତ ସମୟ ଆମ ଭିତରୁ ସମ୍ପର୍କକୁ ବାହାର କରେ। କିଏ କଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁଠୁ ତମେ ଯେତେ ଦୂରେଇ ରହିବ ସେତେ ଖୁସି ରହିବ। ତମ ଆଙ୍ଗୁଠିର ବ୍ୟବହାର ସବୁବେଳେ ନିଜର ଅପରାଧ ଗଣିବା ପାଇଁ କର, ଅନ୍ୟ ଉପରେ ଆଙ୍ଗୁଠି ଉଠେଇବା ପାଇଁ ନୁହଁ। ମହିଳାର ବୟସ ଆଉ ପୁରୁଷର ରୋଜଗାର କେବେ ପଚାର ନାହିଁ, କାରଣ ମହିଳା କେବେ ନିଜ ପାଇଁ ବଞ୍ଚି ନଥାଏ ଆଉ ପୁରୁଷ କେବେ ନିଜ ପାଇଁ କମାଇ ନଥାଏ। କଷ୍ଟ କେବଳ ତମକୁ ହେବ, ଦୁଃଖ ବି ତମକୁ ହବ, ମନ ଶାନ୍ତି ରଖିବ ତ ସୁଖ ବି ତମକୁ ହିଁ ମିଳିବ। ସମ୍ପର୍କ, ସାଙ୍ଗ ଆଉ ପ୍ରେମ ତାହା ସହିତ ରଖ ଯିଏ ତମର ହସ ପଛର ଦୁଃଖ, ରାଗ ପଛର ପ୍ରେମ ଆଉ ଚୁପ୍ ରହିବା ପଛର କାରଣ ବୁଝିପାରିବ। ଜୀବନକୁ ଏମିତି ବଞ୍ଚ କି ହସିବ ତ ତମ ପାଇଁ, ତମ ଉପରେ ନୁହଁ। ଜୀବନରେ ସବୁବେଳେ ଏମିତି ଲୋକଙ୍କୁ ପସନ୍ଦ କର ଯାହାର ହୃଦୟ ଚେହେରା ଠାରୁ ଅଧିକ ସୁନ୍ଦର ହୋଇଥିବ। ଜୀବର ଅଭିଶାପ ଏବଂ ଦୋମୁହାଁ ଲୋକଙ୍କ ମତ କେବେ ନେବା କଥା ନୁହଁ। ନିଜକୁ ଏତେ ମଜବୁତ କରିଦିଅ ଯେପରି ଦୁନିଆର କୌଣସି ବି ଶକ୍ତି ତୁମ ମନର ଶାନ୍ତକୁ ଭଙ୍ଗ କରିପାରିବ ନାହିଁ। ଯିଏ ଆପଣଙ୍କ ରାଗକୁ ସହି ଆପଣଙ୍କ ସାଥ ଦେଇଥାଏ, ତାଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଆଉ କେଉଁଠୁ ମିଳିବ ନାହିଁ। କିଛି ସମ୍ପର୍କ ଭଗବାନ ଖରାପ କରିଦିଅନ୍ତି, କାହିଁକି ନା ଆମ ଜୀବନ ଯେପରି ଖରାପ ନ ହଉ। ହଜାର ଚାହିଁବା ବାଲା ଠାରୁ ଜଣେ ସାଥ ଦେବା ବାଲା ବହୁତ ଭଲ।